ଉପାନ୍ତରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ ପିଲାଙ୍କ କାମରେ ଆସୁନି। ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ପାଇଁ ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ସ୍କୁଲଗୁଡ଼ିକରେ ଏହାର ସୁବିଧା ପହଞ୍ଚି ପାରୁନି। ଟିକେ ଭଲ କରି ଦେଖନ୍ତୁ କିପରି ବାରଣ୍ଡାରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଶ୍ରେଣୀଗୃହରେ ହିଁ ଚାଲିଛି ହଷ୍ଟେଲ ସେବା। ଏଭଳି ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୋରଡ଼ା ପଞ୍ଚାୟତର ଅନିଜା ସେବାଶ୍ରମ ସ୍କୁଲରେ। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ରହିଥିବା ବେଳେ 40 ଜଣ ଛାତ୍ରୀ ଓ 40 ଜଣ ଛାତ୍ର ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ନା ଅଛି ହଷ୍ଟେଲ, ନା ଅଛି ଶ୍ରେଣୀଗୃହ। ବାରଣ୍ଡାରେ ପାଠ ପଢ଼ିବା ସହ ଯେଉଁଠି ଖାଉଛନ୍ତି ସେଇଠି ପାଠ ପଢ଼ୁଛନ୍ତି। ଆମେ 40 ଜଣ ପିଲା ରହୁଛୁ। ଆମକୁ ଜଗିବା ପାଇଁ ୱାର୍ଡେନ୍ ନାହାନ୍ତି। କ୍ଲାସରୁମ୍ର ଅସୁବିଧା ହେଉଛି। 2 ଶିକ୍ଷକ ଅଛନ୍ତି। ପାଠ ପଢ଼ାଇବା ପାଇଁ ଅସୁବିଧା ହେଉଛି। ରାତିରେ ଡର ଲାଗୁଛି ଶୋଇବା ପାଇଁ। ଆମେ ଅନୁରୋଧ କରୁଛୁ, ଆମକୁ ଆଉ ଶିକ୍ଷକ ଦେଲେ ଆମେ ଭଲରେ ପାଠ ପଢ଼ିବୁ। ଆମକୁ ବେଡ଼ସିଟ୍ ନାହିଁ, ଗନ୍ତା ନାହିଁ। ଆମେ ତଳିଆ କାବିଚି କରି ଶୋଉଛୁ। ବେଶୀ ଦିନ ହେଉଛି, ଆମକୁ ଅସୁବିଧା ହେଉଛି। କେବଳ ଶ୍ରେଣୀଗୃହର ଅଭାବ ନୁହଁ, ଏଠି ପାଠ ପଢ଼ାଇବା ପାଇଁ ଆବଶ୍ୟକ ସଂଖ୍ୟକ ଶିକ୍ଷକ ବି ନାହାନ୍ତି। 82 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 2 ଜଣ ଶିକ୍ଷକ ରହିଛନ୍ତି। ସେଥିରୁ ପୁଣି ଜଣେ ଡେପୁଟେସନରେ ଥିବାବେଳେ ଅନ୍ୟ ଜଣେ ଆସିଷ୍ଟାଣ୍ଟ ଶିକ୍ଷକ ରହିଛନ୍ତି। ପ୍ରଧାନ ଶିକ୍ଷକଙ୍କ ମୃତ୍ୟୁ ପରେ ଡେପୁଟେସନରେ ଥିବା ଶିକ୍ଷକ ହିଁ ଦାୟିତ୍ୱ ତୁଲାଉଛନ୍ତି। ସ୍କୁଲରେ 40 ଜଣ ଛାତ୍ରୀ ରହୁଥିବା ବେଳେ ତାଙ୍କ ସୁରକ୍ଷା ପାଇଁ ନା ଅଛନ୍ତି ମେଟ୍ରନ, ନା ଅଛନ୍ତି ୱାର୍ଡେନ୍। ଛାତ୍ରଛାତ୍ରୀ ରାତି ସମୟରେ ଭୟଭୀତ ହୋଇ ରହିଥିବା କହୁଛନ୍ତି। ଏମିତିକି ସ୍କୁଲ ପରିସରରେ ପାଚେରୀଟିଏ ମଧ୍ୟ ନାହିଁ। ସେଇଠି ଆମର କ୍ଲାସରୁମ୍ର ଟିକେ ୱାଣ୍ଟିଂ ରହିଛି, ତେଣୁକରି ଆମେ ସେଇଟା ମଧ୍ୟ ITDA ନଜରକୁ ନେଇଛୁ। PITDA ଥ୍ରୁରେ ଆମର ବର୍ତ୍ତମାନ ବିଲ୍ଡିଂ ପାଇଁ ପଇସାପତ୍ର ଆସିଲା ପରେ ଏ ବର୍ଷ ସେଇଠି ଗୋଟେ ଆଡ଼ିସନାଲ୍ କ୍ଲାସରୁମ୍ ତିଆରି ହେବ। ଆଉ ଯେଉଁ ବାଉଣ୍ଡ୍ରି ୱାଲ୍ କଥା କହୁଛନ୍ତି, ବାଉଣ୍ଡ୍ରି ୱାଲ୍ଟା ମଧ୍ୟ ତାର ଭିତରେ ପ୍ରୋଭିଜନ୍ ରଖାହେଇଛି। ଆମର ଶିକ୍ଷକ ତ ଟିକେ କମ୍ ରହିଛନ୍ତି, କିନ୍ତୁ ସେଇଠି ଯେହେତୁ ଟିକେ କମ୍ ଷ୍ଟ୍ରେଙ୍ଥ ଅଛି, ସେଇଠି 2 ଟିଚର୍ ଅଛନ୍ତି। 2 ଟିଚର୍ ଭିତରୁ ଆଜି ଆପଣ ଯାହା କହୁଛନ୍ତି ଯେ ଗୋଟେ ଟିଚର୍ ଆବସେଣ୍ଟ ଅଛି ବୋଲି ଥିଲା ବୋଲି, ମୁଁ ତାଙ୍କୁ ସିଏ ହେଡ଼ମାଷ୍ଟର ଚାର୍ଜରେ ଅଛନ୍ତି। ଆମର ଯେଉଁ ସଂଖ୍ୟା ହିସାବରେ ମେଟ୍ରୋନ୍ ହିସାବରେ ଯେଉଁଟା ଆପଣ କହୁଛନ୍ତି, ସେତିକି ସଫିସିଏଣ୍ଟ ମେଟ୍ରୋନ୍ ଆମର ନାହାନ୍ତି। ଖୋଦ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଶିକ୍ଷାର ବିକଳ ଚିତ୍ର। ଥରେ ଭାବନ୍ତୁ ତ ରାଜ୍ୟର ଅନ୍ୟ ଆଦିବାସୀ ସ୍କୁଲଗୁଡ଼ିକରେ କିପରି ଥିବା ଅବସ୍ଥା। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।